ପ୍ରଧାନମନ୍ତ୍ରୀତ୍ୱର ଅଷ୍ଟମ ବର୍ଷ। 2014 ମେ 26ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ମୋଦି। ଆଜି ପୁରିଛି 8 ବର୍ଷର ଯାତ୍ରା। 2014 ମସିହାରେ ମେଣ୍ଟ ସରକାରରୁ ମୁହଁ ଫେରାଇ ଏକକ ସଂଖ୍ୟାଗରିଷ୍ଠତାର ସରକାର ଆସିଲା। 30 ବର୍ଷର ରାଜନୈତିକ ଅସ୍ଥିରତା ପରେ ଆସିଥିଲା ମୋଦି ସରକାର। 2014 ପରେ 2019ରେ ପୂର୍ଣ୍ଣ ବହୁମତ ସହିତ କେନ୍ଦ୍ରରେ ସରକାରକୁ ପୁଣି କ୍ଷମତାକୁ ଆସିଥିଲେ ମୋଦି। ପ୍ରଥମ ପାଳିରେ 5 ବର୍ଷ ଏବଂ ଦ୍ୱିତୀୟ ପାଳିରେ 3 ବର୍ଷ, ଏହିପରି ମୋଟ 8 ବର୍ଷର ମୋଦି ସରକାର ଦେଶବାସୀଙ୍କ ବିଶ୍ୱାସର ପ୍ରତୀକ ଭାବେ ଉଭା ହୋଇଛି। ଆଉ ଏହା ସମ୍ଭବ ହୋଇପାରିଛି ମୋଦି ସରକାରଙ୍କ ଗରିବଙ୍କ ପାଇଁ ଲୋକକଲ୍ୟାଣକାରୀ ଯୋଜନା କାରଣରୁ। ଜନଧନ ଯୋଜନା ସ୍ୱାଧୀନତାର 75 ବର୍ଷ ପରେ ଆଜିର ଦିନରେ ସବୁ ଭାରତୀୟଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ। ଆଜିକୁ 10 ବର୍ଷ ତଳେ ଏହା ଭାବିବା ବେଳକୁ ହୁଏତ ସମ୍ଭବ ଲାଗୁନଥିଲା, କିନ୍ତୁ ଜଣେ ଚା ଦୋକାନୀର ପୁଅ, ଜଣେ ବାସନ ମଜାଳିର ପୁଅ, ଏ ଦେଶର ପ୍ରଧାନମନ୍ତ୍ରୀ ସେତେବେଳେ ଚିନ୍ତା କରିଥିଲେ ଚା ଦୋକାନ ଭଳି ଛୋଟ ବ୍ୟବସାୟକୁ ବଢ଼ାଇବାକୁ ହେଲେ ଯଦି କିଛି ଦରକାର ତାହା ହେଉଛି ଟଙ୍କା। ତେଣୁ ପ୍ରତିଟି ଗରିବଙ୍କ ପାଖରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବା ନିହାତି ଜରୁରୀ। ସେହି ଚିନ୍ତାଧାରା ସତରେ ପରିଣତ ହୋଇଥିଲା ସେତେବେଳେ ଯେତେବେଳେ ଆରମ୍ଭ ହୋଇଥିଲା ଜନଧନ ଯୋଜନା। इस प्रधानमंत्री जनधन योजना के माध्यम से हम देश के गरीब से गरीब लोगों को बैंक अकाउंट की सुविधा से जोड़ना चाहते हैं। स्वच्छ भारत योजना ए देशर महिला सम्मान और सहित बंचबो आउ के बाहर गु शौच करबा को जीवनी भारतर विकास सीढ़ीर शेष पाचर मनीष व्यवहार करबो टॉयलेट रोगमुक्त सुस्थ भारत गठन पई ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଯୋଜନା। 2 ଅକ୍ଟୋବର 2014ରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। ଉଦ୍ଦେଶ୍ୟ ଥିଲା 2 ଅକ୍ଟୋବର 2019 ସୁଦ୍ଧା ସାରା ଦେଶକୁ ବାହ୍ୟ ମଳମୁକ୍ତ ବା ଓପନ୍ ଡିଫିକେସନ୍ ଫ୍ରି କରିବା। ମୋଦିଙ୍କ ଏହି ମହତ୍ ଉଦ୍ଦେଶ୍ୟ ସାଧିତ ହୋଇଥିଲା। ଭାରତର କୋଣ ଅନୁକୋଣରେ ରହୁଥିବା ପ୍ରତିଟି ପରିବାର ପାଖରେ ପହଞ୍ଚିଲା ଟଏଲେଟ୍। 21ବିଂ ସଦୀରେ ହମ୍ ଜୀ ରହେ ହୈଁ। क्या कभी हमारे मन को पीड़ा हुई? आज भी हमारी माताओं बहनों को खुले में शौच के लिए जाना चाहते हैं। डिग्निटी ऑफ विमेन, क्या ये हम सबका दायित्व नहीं है? उज्ज्वला योजना सकाळ जलखिया, मध्याह्न भोजन और रात्रि भोजन, तीन ओला रोसेई माने पूरा दिन रो काम। जाळेणी संग्रह प्रस्तुति भी दैनिक बड़ काम। जाळेणी संग्रह करबा को जंगल बाड़ी घर जाओ, नहले ଗୋବର ଚକଡ଼ି ଘଷି ତିଆରି କର, ଫୁଙ୍କ ନଳି ଧରି ଚୁଲି ଜାଳ, ଦିନଟା ଏଇଥିରେ ଲାଗୁଥିଲା ମହିଳାମାନଙ୍କର। ଗ୍ୟାସ୍ ଚଳିବା ଥିଲା ଆଡ଼ମ୍ବର ଧନୀ ଲୋକଙ୍କ ଭାଗ୍ୟରେ, ମାତ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନ ଆଣିଲେ ଉଜ୍ଜ୍ୱଳା ଯୋଜନା। ଏଣିକି ରୋଷେଇ କମ୍ ସମୟରେ ସରିଲାଣି, ମହିଳାଙ୍କ ପାଖରେ ସମୟ ମିଳିଲା, ନିଜର ବଳକା ସମୟକୁ ବ୍ୟବହାର କରି ନିଜ ପରିବାର ପାଇଁ ରୋଜଗାର ଯୋଗାଡ଼ କରିବାରେ ସଫଳ ହୋଇଛନ୍ତି ଅନେକ ମହିଳା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମାଜରେ ବହୁତ ପରିବାର ଅଛି ଯାହାଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଏହି ସ୍ୱପ୍ନ ସାକାର ହେବା ପାଇଁ ମୋଦି ସରକାର ଆଣିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2015 ଜୁନ୍ 25 ଜନତାଙ୍କ ମୁଣ୍ଡ ଉପରେ ଛାତଟିଏ ପାଇଁ ମୋଦି ସରକାର ଆଣିଥିଲେ ଯୁଗାନ୍ତକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଟାର୍ଗେଟ୍ ଥିଲା 2022 ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶର ପ୍ରତିଟି ପରିବାରର ମୁଣ୍ଡ ଉପରେ ଛାତ। ଆଉ ମୋଦି ସରକାର ଭାରତର ଗରିବ ଜନସାଧାରଣଙ୍କ ପାଇଁ ଦେଖିଥିବା ଏହି ସ୍ୱପ୍ନ ସେତେବେଳେ ସାକାର ହେଉଛି ଯେତେବେଳେ ଲୋକେ କେନ୍ଦ୍ରର ଏହି ଯୋଜନା ଉପରେ ମୋହର ମାରିଛନ୍ତି। 5 କରୋଡ଼ ପରିବାର ଏସେ ହେଁ ଜିନକେ ଲିଏ ଆବାସ ନିର୍ମାଣ ଆବଶ୍ୟକ ହେ। କରିବ 2 କରୋଡ଼ ସହରୋ ମେ ହେ, 3 କରୋଡ଼ ଗାଓ ମେ ହେ। ଜଲ ଜୀବନ ମିଶନ ପାଣି ପାଇଁ ଯେତେବେଳେ ଛୋଟ ପିଲାଟିଏ ଡହଳ ବିକଳ ହେଉଥାଏ ସେତେବେଳେ ସେ ପିଲାର କଷ୍ଟ ମା ହିଁ ବୁଝିଥାଏ। ହେଲେ ପାଣି ଟିକିଏ ପାଇଁ ତାକୁ କାହିଁ କେତେ ଦୂରକୁ ଯିବାକୁ ପଡ଼ୁଥିଲା। ହେଲେ ଏ ଦେଶର ପ୍ରଧାନମନ୍ତ୍ରୀ ପାଣି ପାଇଁ ଆଖିରୁ ବୋହୁଥିବା ଲୁହକୁ ବୁଝିଲେ, ଆଉ ଆରମ୍ଭ ହେଲା ଜଲ ଜୀବନ ମିଶନ। ହର ଘର ନଲ ପେ ଜଲ ସରକାର କେ ଉସ ସଂକଳ୍ପ କା ବି ହିସ୍ସା ହେ ଜିସକେ ତରହ स्वराज की शक्ति को गांव के विकास का माध्यम बनाया जा रहा है। इसी सोच के साथ ग्राम पंचायत को, स्थानीय संस्थाओं को अधिक से अधिक अधिकार दिए जा रहे हैं।
जल जीवन मिशन में पानी पहुंचाने से लेकर पानी के प्रबंधन और रखरखाव पर भी पूरा जोर है। प्रधानमंत्री गरीब कल्याण अन्न योजना कहीं भुकिला रही नहीं, समस्त पाखे पहुंचे खाद्य। विश्वर एक नंबर फ्लैगशिप प्रोग्राम प्रधानमंत्री गरीब कल्याण योजना, जेतेबेले सारा देश कोरोना कबल में छटपट होता सेतेबेले गरीबों पर सहायक होती मोदी सरकार को गरीब कल्याण अन्न योजना। लोकों पाखे खाइबा पहुंची, लोकों पाखे मोदी जनधन खातार टंका भी पहुंची। सरकार ने फैसला लिया है कि प्रधानमंत्री गरीब कल्याण अन्न योजना को अब दीपावली तक आगे बढ़ाया जाएगा। महामारी के इस समय में सरकार गरीब की हर जरूरत के साथ उसका साथी बनकर खड़ी है। मोदी सरकार सफलता रे 8 वर्ष रो श्रेय जाउची ए जुगांतकारी योजना रो सफलता जगु सारा देश रे एबे उत्सव मनाइबा पई आरंभ हो जाइची प्रस्तुति। ब्यूरो रिपोर्ट, अर्गस न्यूज़।